नमस्कार ओडिशा प्राइम बुलेटिन को स्वागत करुछे मु बापी खबर आरंभ करबा हेडलाइंस रु गजपति जिला रे लज्जा दशम श्रेणी रो छात्री हेले गर्भवती रे अभियुक्त थाना रे अटक ढेंकनाल शेल्टर होम जोन निर्यातना मामला शाखा परिचालक सीमांचल को गिरफ्त कला पुलिस संस्था मुख्य विरुद्ध रे केबे हो कार्यानुष्ठान से नै उठिछि प्रश्न। केन्द्रापड़ा परीक्षा प्रीतिर हत्याकांड हत्याकांडर लाइव भिजुआल एवं सोशल मीडिया रे वायरल एने चली पुलिस छानबीन समस्या घेर पथरपड़ा ग्रामवासी गांव में पानी जल रास्ताघाट समस्या लोकों दुखर कारण बारंबार अभियोग पर भी फल छुन बहुचर्चित डेलांग चंद्रकोट ग्राम हत्याकांड पर्दाफाश पर्दाफाश कर डेलांग सत्यवादी पुलिस हत्याकांड में संप्रत चारिज हत्याकारी मध्य तीन जन को पुलिस गिरफ्त करता बेले आज जन एवं फेरार एवं देखा संपूर्ण खबर खबर आरंभ करवा बड़ खबर रू खोली गुमर डेलांग चंद्रकोट ग्राम में एगार मार्च सतल होता हत्याकांड पर्दाफाश हो टा लोभ से सांगर माँ को हत्या करते सांग हत्याकांड चारिज संप्रति बेले तीन जन को पुलिस गिरफ्त करें सक्षम होता बेले अन्य जन फेरार रही देखा रिपोर्ट रु एगार मस पूर्व हत्याकांड पर्दाफाश बहुचर्चित डेलांग चंद्रकोट ग्राम हत्याकांड पर्दाफाश कर डेलांग सत्यवादी पुलिस तेरे हत्याकांड में संप्रत चारिज हत्याकारी मध्य तीन जन को पुलिस गिरफ्त करता बेले आउ जन एवं फेरार अच्छे तेरे एगार मस पर पुलिस हाथ में धरा पड़ती हत्याकारी बहुचर्चित डेलांग चंद्रकोट ग्राम से गत डिसेंबर 30 तारीख में होता हत्याकारी एवं पुलिस कबल में आउ अपराधी धरा पड़ा पर सामनाक आसी से दिन लोमहर्षणकारी हत्याकांड रहस्य चंद्रकोट ग्रामर पुष्पलता दास को घरे पशि मुहरे और नाक सेलोटेप लग अति निर्मम भाव में हत्या करते चारिज दुर्बृत्त तेरे से दुर्बृत्त आउ कहीं नुति एम पुष्पलता पुव लक्ष्मीधर अंतरंग बंधु हत्याकांड पूर्व अर्थात 29 तारीख में प्लान बनाई चारिज सांग घरे पशि हत्या करते पुष्पलता को हत्या करी घरे सुना टंका नहीं फेरार हो जाते तेरे गिरफ अभियुक्त मैंने डेलांग बालीपुर गांवर सुनील पात्र सत्यवादी थाना कविराजपुर कालिया ओरफ रमेश चंद्र प्रधान और टुटु ओरफ पुष्पर प्रधान सबुठ आश्चर्य कथा हूँ हत्याकांड भिआई अभियुक्त पुष्पर लक्ष्मीधर सहित 15 दिन हेब ता घरे रोला सेपटे पुलिस हाथ में तीन जन धरा पड़ता बेले अन्य जन अभियुक्त एवं भी फेरार रही देखो प्रथम तो मु धन्यवाद देवी पूरी पुलिस प्रशासन को आउ एसपी साहब को एसडीपीओ सर को आ विशेष धन्यवाद देवी डेलांग आईएस अशीष सर को तांकर प्राण चेष्टा बल रे 11 मास पर मो बौर हत्याकारी को पुलिस धरी पारी आउ एतिक भी मते कष्ट लागुची मोरी पाखरे बसिकिरी मोरी खाइकिरी मोरी सांगेरे रहिकिरी किंतु एभलिया मो बहु को मो हत्या करि पाले आठु माने लज्जाकर जिनस आउ किछि नै मते निजि को खराब लागुची जे मु एई मानु को पाखरे बसैतिले एई मानु सहित मो सांग होइतिली देखंतु दीर्घ 11 मास हो हम ग्रामवासी पूरा आतंक रे थिलु ए मर्डर विषय रे किछि तथ्य तथ्य मिल नथला किंतु प्रथमे त मो विशेष धन्यवाद देबी मीडिया बंधु मानु को कारण मीडिया बंधु बहु चेष्टा करी बहु मीडिया रे हाइलाइट करिवारु ए केस पई पुलिस बहु सहाय्य करचंदी पुलिस सहाय्य करिवा द्वारा आज आसामी धरा पड़ले सेपटे हत्याकांड में चारिज संप्रति बेले तीन जन को पुलिस गिरफ्त कर अन्य जने एबे भी फेरार रही तबे फेरार अभियुक्त को खूब शीघ्र गिरफ्त करा जीवो बोली पूरी एसपी सार्थक षडंगी सूचना दी चंद्राकोट बालीसाही रे 30-31 डिसेंबर राति गत वर्ष 2017 गोटे ओल्ड एज लेडी को गोटे सिलोटेप बांधिकी तांग ससुरुद्ध अवस्था रे आम गोटे खबर पाइलु जे से मृत्युवरण करछंती तापरे गोटे केस रजिस्ट्रेशन हैला एवं आम पाखापाखि वर्षे हैलानी ताकू ता पछरे विभिन्न लोकों को जहाँ भी आमको क्लू मिलला कारण कौन सी क्लू नथिला तेणु जहाँ भी क्लू मिलला आम भेरीफाई करूँ एवं तांगर जो पुओ जी कंप्लेनेंट से टाइम टू टाइम आम सांगे जोगाजोग तो से टिफिन बाक्सर आम गोटे फिंगरप्रिंट नहीं थिलु जोटा कि आमर स्टेट एसएफएसएल को पठाई थिला
ଏବଂ ତାପରେ ଆମେ ଯେତେବେଳେ ଫର୍ଦର ଫାଇନାଲି ଖୋଜି ଖୋଜି ଯେତେବେଳେ କିଛି କ୍ଲୁ ପାଇଲୁ ନାହିଁ, ଆମେ ଯେତିକି ସସ୍ପେକ୍ଟ ଆମ ପାଖରେ ଥିଲେ ପାଖାପାଖି 7-10 ଜଣ ଯେଉଁମାନେ କି ଇନଭଲ୍ଭ ପାଖାପାଖି ତାଙ୍କ ସେ ପୁଅର ସାଙ୍ଗ ଏବଂ ତାଙ୍କର ଘରକୁ ଯିବା ଆସିବା କରନ୍ତି, ସମସ୍ତଙ୍କ ଫିଙ୍ଗର ପ୍ରିଣ୍ଟ ଆମେ ନେଇଥିଲୁ ଏବଂ ସେ ଫିଙ୍ଗର ପ୍ରିଣ୍ଟ ଗୁଡ଼ାକୁ ଆମେ ପଠାଇଥିଲୁ SFSLକୁ ମ୍ୟାଚିଂ ପାଇଁ। ତ ସେଥିରୁ ଗୋଟେ ଫିଙ୍ଗର ପ୍ରିଣ୍ଟ ଆମର ମ୍ୟାଚ୍ କଲା ଏବଂ ଯେଉଁଟାକି ସେ ସୁନୀଲ ବୋଲି ଗୋଟେ ସୁନୀଲ ପାତ୍ର ବୋଲି ଗୋଟେ ପିଲାର ଥିଲା ଏବଂ ତାକୁ ପଚରାପୁଚରି କଲାରୁ ସେ କନଫେସ୍ କଲା ଯେ ତା ସାଙ୍ଗରେ ଆଉ 3 ଜଣ ଥିଲେ। ତାଦେହରୁ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ଆଉ ଜଣେ ଆବସ୍କଣ୍ଡିଂ ଅଛି, ତା ନାଁ ବି ଆଇଡେଣ୍ଟିଫାଇ ହୋଇଗଲାଣି, ତେଣୁ ତାକୁ ଆମେ ବହୁତ ଶୀଘ୍ର ଧରିବୁ। ତେବେ ମାସ ମାସ ଧରି ଜାଲ ବସାଇବା ପରେ ପୋଲିସକୁ ମିଳିଛି ବଡ଼ ସଫଳତା। ସେପଟେ 4 ଜଣଙ୍କ ମଧ୍ୟରୁ ଅନ୍ୟ ଜଣେ ଏବେ ବି ଫେରାର ଥିବା ବେଳେ ପୋଲିସ ତାକୁ କେବେ ଧରିବାରେ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ପିପିଲିରୁ ବସନ୍ତ ଖଣ୍ଡାୟତ ରାୟଙ୍କ ସହ ବ୍ୟୁରୋ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ରାଜକନିକାରେ ପରକୀୟା ପ୍ରୀତିରୁ ଘଟିଛି ତୁମୁଳ କାଣ୍ଡ। କ୍ୟାମେରାରେ କଏଦ ହୋଇଛି ଗଣ୍ଡଗୋଳ, ମାଡ଼ପିଟ୍ ଓ ଛୁରାମାଡ଼ର ଦୃଶ୍ୟ। ଅନୈତିକ ସମ୍ପର୍କ ଯୋଗୁଁ ଏପରି ଘଟଣା ଘଟିଛି ବୋଲି କୁହାଯାଉଛି। ତେବେ ଅଭିଯୋଗ ଅନୁସାରେ ବିନୋଦ ବାଈଙ୍କ ପରିବାରର ମହିଳାଙ୍କ ସହ ସୁରଜିତ ବାଈଙ୍କ ଅନୈତିକ ସମ୍ପର୍କ ରହିଥିଲା, ଯାହାକୁ ବିରୋଧ କରି ଆସୁଥିଲେ ବିନୋଦ। ଆଉ ଗୁରୁବାର ଏହି ବିରୋଧ ରକ୍ତାକ୍ତ ସଂଘର୍ଷରେ ପରିଣତ ହୋଇଥିଲା। ବିନୋଦଙ୍କୁ କାଠ ଫଳରେ ଆକ୍ରମଣ କରିଥିଲେ ସୁରଜିତଙ୍କ ପରିବାର ଲୋକେ, ଆଉ ଗଣ୍ଡଗୋଳ ଭିତରେ ବିନୋଦଙ୍କୁ ଛୁରାମାଡ଼ କରିଥିଲେ ସୁରଜିତ ବାଈ, ଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ବିନୋଦ। ଏପରିକି ତାଙ୍କ ପେଟରୁ ଅନ୍ତଃବୁଜା ବାହାରି ଆସିଥିଲା। ଖବର ପାଇ ପୋଲିସ ଗାଁ ଦାଣ୍ଡରୁ ମୃତଦେହକୁ ଉଦ୍ଧାର କରି ହସ୍ପିଟାଲ ପଠାଇଛି। ମାମଲାରେ ପୋଲିସ ଏବେ ଛାନ୍ଭିନ୍ ଜାରି ରଖିଛି। କାଲି 4ଟା ବେଳେ ସିଏ ଦାଣ୍ଡରେ ଛିଡ଼ା ହୋଇଥିଲା, ଏପଟେ ମୁଁ ଘର ଝାଡ଼ି ଦେଉଥିଲି, ସିଏ ପୁଅ ଝିଅ ଯାହା ମାନେ ଦାଣ୍ଡରେ ଥିଲେ, ସିଏ ଯେମିତି ପାଟି ଚିଲାଚିଲି କଲେ ମୁଁ ଝାଡ଼ୁ ଫୋପାଡ଼ି ଦେଇ ଦୌଡ଼ି ଗଲା ବେଳକୁ ମୋତେ ଛୁରୀ ଭୁସି, ମୋତେ ମୋ ମୁଣ୍ଡରେ ପାହାଡ଼ ଦେଲେ, ତାକୁ ବି ମଧ୍ୟ ଛୁରୀ ଭୁସିଛନ୍ତି ଆଉ ବାଡ଼େଇଛନ୍ତି ପୁଅକୁ, ସେଇଠି ଜୀବନ ଚାଲିଗଲା। ବାବୁଲି ଆମ ଘର ପଛପଟରେ ତାଙ୍କ ଘର, ସେ ଆମ ବଡ଼ ଭାଉଜ ଯେ ତାଙ୍କ ସହିତ ତାଙ୍କର ବହୁତ ଦିନ ହେଲାଣି ସମ୍ପର୍କ ଥିଲା, 4 ବର୍ଷ ପାଖାପାଖି ହେଇଗଲାଣି। ଆମ ଘର ସମସ୍ତେ ବିରୋଧ କରନ୍ତି, କେମିତି ନାଁ ପଡ଼ୁଛି ଘରର, ତୁମେ ଏମିତି କରନି, ସେ ବିଲକୁଲ ମାନନ୍ତିନି। ବହୁତ ଥର ଆମ ଘରେ ଝଗଡ଼ା କରନ୍ତି, ମାଡ଼ ଗୋଡ଼ ବହୁତ ଥର ହେଇସାରିଲାଣି। ଆମେ ଥାନାକୁ ଯାଉ, ପୋଲିସ କିଛି ବୁଝନ୍ତିନି, ଓଲଟି ଆମକୁ ଗାଳି ଦେଇକି ମାରିକି ବିଦା କରିଦିଅନ୍ତି। ଆଉ ସେଠାରେ ଆମର ଲେଖିକି ପାଖରେ ଦେଇଛନ୍ତି ସୁକାନ୍ତି ଭାଇ, ଗୋଟେ 65 ଇୟର୍ସ ବୃଦ୍ଧା, ତାଙ୍କର ସ୍ୱାମୀଙ୍କ ନାଁ ହେଉଛି ସୁରେନ୍ଦ୍ର ଭାଇ। ସେ ଲେଖିକି ଦେଇଛନ୍ତି ଯେ ତାଙ୍କ ପୁଅ ବିନୋଦ ଭାଇ 32 ବର୍ଷ, ତାଙ୍କୁ ତାଙ୍କର ପଡ଼ୋଶୀ ତାଙ୍କୁ ହତ୍ୟା କରିଛନ୍ତି, ଛୁରୀ ମାରିକି ତାଙ୍କୁ ହତ୍ୟା କରିଛନ୍ତି। ସେଥିରେ ବଞ୍ଜନା ବିଜୟ ଭାଇ ସ୍ତ୍ରୀ ଲୋକ ଅଛନ୍ତି ଆସାମୀ, ଆଉ ତାଙ୍କର ଆଉ ଜଣେ ଅଛନ୍ତି ସୁରଜିତ ଭାଇ, ବାପା ରତ୍ନାକର ଭାଇ, ଆଉ ଜଣେ ଅଛନ୍ତି ସନ୍ଥବୀର ସୁରଜିତ ଭାଇ, ଆଉ ଜଣେ ଅଛନ୍ତି ସସ୍ମିତା ଭାଇ। ଏଇ 4 ଜଣ ତାଙ୍କୁ ଇଟାପତ୍ର ଲଗେଇଛନ୍ତି ଆଉ ତାପରେ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିଛନ୍ତି, ଛୁରୀ ମାରିକି ତାଙ୍କୁ ହତ୍ୟା କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ December 1 ଏଡ୍ସ ଦିବସ ପାଳିତ ହୋଇଛି। ଏହି କ୍ରମରେ ବଲାଙ୍ଗୀର ମଧ୍ୟରେ ଏଡ୍ସ ଦିବସ ପାଳିତ ହୋଇଛି। ଏହି ଅବସରରେ କଲେଜ ଛାତ୍ରଛାତ୍ରୀ, ମେଡିକାଲ କଲେଜ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ CDMO ଅଫିସରୁ ବାହାରି ବଲାଙ୍ଗୀର ସହର ପରିକ୍ରମା କରିଥିଲେ। ପରିକ୍ରମାର ମୂଳ ଲକ୍ଷ୍ୟ ଥିଲା ଜନସାଧାରଣଙ୍କ ମଧ୍ୟରେ ସଚେତନତା ଓ ବ୍ୟବହାରରେ ପରିବର୍ତ୍ତନ, ସଂକ୍ରମିତ ରୋଗୀର ନିୟମିତ ଔଷଧ ସେବନ ବାବଦରେ ସଚେତନ କରାଇବା ଓ ଏଡ୍ସରୁ ଦୂରେଇ ରହିବା। ଏଠାରେ ସୂଚନା ଯୋଗ୍ୟ ଯେ ଭାରତ ଏଡ୍ସ ରୋଗୀଙ୍କ ହିସାବରେ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ପାଲଲହଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଦିନକୁ ଦିନ ବେଆଇନ ପଥର ଖାଦାନ ଗଢ଼ି ଉଠୁଥିବା ବେଳେ ସ୍ଥାନୀୟ ପ୍ରଶାସନ ପଡ଼ିପାରୁନାହିଁ ନଜର। ଅଭିଯୋଗ ପରେ ବି ଚୁପ୍ ବସିଛି ପ୍ରଶାସନ। ପୂର୍ବରୁ ଆମେ ଦେଖାଇଥିଲୁ ଚାଷ ଗୁରୁଜାଙ୍ଗ ପଞ୍ଚାୟତର ସୁଶୁଭ ଗ୍ରାମରେ ବେଆଇନ ପଥର ଖାଦାନରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବିପଜ୍ଜନକ ଭାବେ ଦାଦନ ରୂପେ ବ୍ୟବହାର କରି ପଥର ମାଫିଆମାନେ ମାଲାମାଲ ହେଉଥିଲେ। ତା'ର ପୁଣି ଆଉ ଏକ ଅନୁରୂପ ରୂପ ପାଲଲହଡ଼ା ସଦର ତହସିଲଠାରୁ ମାତ୍ର 4 କିଲୋମିଟର ଦୂର ଡିମିରିଆ ପଞ୍ଚାୟତରେ ଦେଖିବାକୁ ମିଳିଛି। ଦୀର୍ଘ 15 ବର୍ଷ ହେଲା ଏଠି ଚାଲିଛି ବେଆଇନ ପଥର ଖାଦାନ। ବାରମ୍ବାର ଅଭିଯୋଗ ହୁଏ ଯେ ପ୍ରଶାସନର ଆଢ଼ୁଆଳରେ ରହି ବ୍ୟବସାୟ କରୁଥିବା ମାଫିଆଙ୍କ ଉପରେ ହୋଇନି କୌଣସି କାର୍ଯ୍ୟାନୁଷ୍ଠାନ। ଏଠି ପ୍ରଶ୍ନ ଉଠେ ସ୍ଥାନୀୟ ପ୍ରଶାସନର ପାରିବା ପାଣିଆ ଉପରେ। ଉଭୟ ବନ ବିଭାଗ ଓ ରାଜସ୍ୱ ବିଭାଗର ସଲାସୁତ୍ରାରେ ପଥର ମାଫିଆମାନେ ବେଆଇନ ପଥର ଖାଦାନଗୁଡ଼ିକୁ ବେଧଡ଼କ ଭାବେ ଚଳାଇ ଆସୁଛନ୍ତି ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଡିମିରିଆ ପଞ୍ଚାୟତର
ବାଗଦରୀ ଗ୍ରାମର ଖାତା ନମ୍ବର 17 ପ୍ଲଟ ନମ୍ବର 68x254 ଦୀର୍ଘ ବର୍ଷ ହେଲା ବେଆଇନ ପଥର ଫଟାଯାଇ ଟ୍ରିପ୍ ଟ୍ରିପ୍ ଚୋରାଚାଲାଣ ହେଉଥିଲେ ମଧ୍ୟ ପ୍ରଶାସନ ପାଖରେ କୌଣସି ଖବର ନ ରହିବା ଏକ ବିଡ଼ମ୍ବନାର ବିଷୟ। ତେବେ ତା ସହ ଏଠି ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ପଥର ବ୍ୟବସାୟୀମାନେ ଗ୍ରାମର ବୃଦ୍ଧ ବୃଦ୍ଧାମାନଙ୍କୁ ଆଣି ଦୈନିକ 40-50 ଟଙ୍କା ମଜୁରୀ ଦେଇ ଦାଦନ ଭାବେ କଠାଇ ମାଲାମାଲ ହେଉଛନ୍ତି। ଏଇଟା ଆମର ଅଭିଯୋଗ ହେଲା ଆଜ୍ଞା, ଆମ ଡିମିରିଆ ପଞ୍ଚାୟତର ଝିମିରିପାଲି କୁଆଁରେଡ଼ି ଖାଲି ଆମର ଅକ୍ସନରେ ଯାଉଛି, ଆଉ ଏପଟେ ରହିଲା ଆମର ରଞ୍ଜ ପଟେ ଗୋଟେ କୁଆଁରୀ ଚାଲିଛି, ବେଜପଦା ପଟେ ବି କୁଆଁରୀ ଚାଲିଛି, ଏଗୁଡ଼ା ସବୁ ବେଆଇନ ପଥର କୁଆଁରୀ। ଆଉ ସେମାନଙ୍କୁ ଯେତେ କହିଲେ ମଧ୍ୟ ସେମାନେ କିଛି କର୍ଣ୍ଣପାତ କରୁନାହାନ୍ତି, ସେମାନେ ତାଙ୍କର ପ୍ରଶାସନକୁ ପଇସା ପତ୍ର ଦେଇକି ଚଲାଉଛନ୍ତି, ଆଉ ବୁଢ଼ା ବୁଢ଼ା ମାନଙ୍କୁ ନେଇକିନା ଏଡ଼େ ସବୁ ଖଟାଉଛନ୍ତି, ଆଉ ଏମିତି ସବୁ ତାଙ୍କର ଚାଲିଛି। କହିବାକୁ ଗଲେ ଆଜ୍ଞା, ଆମ ଗାଁରେ ହେଉଛି ଆମ ପଞ୍ଚାୟତର ଗୋଟିଏ କୁଆଁରୀ ଯାହା ଜିନପାଲ କୁଆଁରୀ ହୋଳି ଦି ଯାହା ସେଇଟା ଯାହା କାଲାବୁଡ଼ା ହୋଳି କହନ୍ତି ସେଇଟା ଯାହା ଅକ୍ସନରେ ଚାଲିଛି, ଆଉ ଆମ ଗାଁରେ ପଥରପିଟା ବେଆଇନ ସେଇଟା ଚାଲିଛି, ସେଇଟା ଆଜ୍ଞା କୁଆଁରୀ ପାଇଁ କିଛି ଅକ୍ସନ ନାହିଁ, ପେଣ୍ଡ୍ରାବସାରି ପଥରପିଟା ଚାଲିଛି, ଆଉ ଏଇଟା ଭେଜପଦାର ମିଶା ଆଜ୍ଞା ବ୍ଲାଷ୍ଟିଂ ହେଇକିରି ସେଠି ବି ପଥରପିଟା ଚାଲିଛି। ଏବେ ଯେଉଁ ଖବରଟା ପାଇଛୁ, ଆର୍ଆଇକୁ ବି ରିପୋର୍ଟ ପଠାଇ ସାରିଛି, ରେଞ୍ଜର ବି ଦେଇଛନ୍ତି ଖବର, ସେ ଅନୁସାରେ ଆମେ ସେ ସ୍ପଟକୁ ବି ଯାଇକି ଭିଜିଟ୍ କରିବାର ଅଛି, ଆଉ ଆର୍ଆଇ ବି ବର୍ତ୍ତମାନ ଯାଇଥିଲେ, ସେ ଇନକ୍ୱାରୀ ରିପୋର୍ଟଟା ଆମକୁ ଦେବେ। ଆସିବା ପରବର୍ତ୍ତୀ ବଡ଼ ଖବରକୁ, ଅନ୍ତେବାସୀଙ୍କ ସହ ଅସଦାଚରଣ ଘଟଣାକୁ ନେଇ ଦିନକୁ ଦିନ ବିବାଦୀୟ ବଢ଼ିବାରେ ଲାଗିଛି। ଗୁଡ୍ ନ୍ୟୁଜ୍ ଡ୍ରିମ୍ ହାଉସ୍ ସେଲ୍ଟର ହୋମ୍ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ଗୁଡ୍ ନ୍ୟୁଜ୍ର ଡ୍ରିମ୍ ହାଉସ୍ ସେଲ୍ଟର ହୋମ୍। ଏହି ସଂସ୍ଥାର 23 ଶାଖା ରହିଛି ବାଲେଶ୍ୱରରେ 2, ବଲାଙ୍ଗୀର, ବରଗଡ଼, ବୈପାରିଗୁଡ଼ା, ବୌଦ୍ଧ, ଚନ୍ଦ୍ରଗିରି, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜପତି, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ପୁରୀ, ରାୟଗଡ଼ା, ସୋନପୁର, ସୁନ୍ଦରଗଡ଼, ଡିହିରି, ଫୁଲନଖରାରେ ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଛି। ସେହିପରି ପଶ୍ଚିମବଙ୍ଗରେ ମଧ୍ୟ ସେଲ୍ଟର ହୋମ୍ ରହିଛି। ପଶ୍ଚିମବଙ୍ଗର ଲୋଧା, ମରିକ, ବାଲଗରିଆ, ବାରାକାଟି, ଖେମାସଲ, ନିରସୁବେନୀ, ତୁଙ୍ଗ ଭଳି 7 ସ୍ଥାନରେ ଏହି ଶାଖା ରହିଛି। ଛତିଶଗଡ଼ର ଜଗଦଲପୁରରେ ରହିଛି। ତେବେ ଢେଙ୍କାନାଳ ବେଲଟିଗିରି ଶାଖାରୁ ଅନ୍ତେବାସୀଙ୍କୁ ଯୌନ ଶୋଷଣ ନେଇ ଖବର ଆସିବା ପରେ ଅନ୍ୟ ଶାଖାର ପରିଚାଳକମାନେ ଫାୟଜ ରେହମାନଙ୍କ ବିରୁଦ୍ଧରେ ମୁହଁ ଖୋଲିଛନ୍ତି, ଯେଉଁଠି ଫାୟଜ ରେହମାନଙ୍କୁ ବିରୋଧ କରିଛନ୍ତି ଶାଖା ପରିଚାଳକ। ସେଠାରୁ ସେମାନଙ୍କୁ ବିନା ନୋଟିସ୍ରେ ଚାକିରିରୁ କାଢ଼ି ଦିଆଯାଇଛି ବୋଲି ଅଭିଯୋଗ ମଧ୍ୟ ହୋଇଛି। ତା ସହ ସେଲ୍ଟର ହୋମ୍ ନାଁରେ ଶାରୀରିକ ଶୋଷଣ ଘଟଣାରେ 5 ଟିମ୍ ତଦନ୍ତ କରୁଛି। ଶିଶୁ ସୁରକ୍ଷା ଅଧିକାରୀ ଓ ଶିଶୁ ମଙ୍ଗଳ କମିଟି ସଦସ୍ୟ ଏହି ଟିମ୍ରେ ଅଛନ୍ତି। ଢେଙ୍କାନାଳ ବେଲଟିକିରିଠାରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭିତରେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଆମେ 10 ରହିଲୁଣି, ଆମର କୌଣସି ପ୍ରକାର ଅସୁବିଧା ହେଉନି, କିନ୍ତୁ ଏ ସାର ଆସିଲା ପରଠୁ କିଛି ହେଉନଥିଲା, କିନ୍ତୁ ଆମ ସହିତ କିଛି ମିସ୍ବିହେଭ୍, ମାନେ ଆମକୁ ଖରାପ ବ୍ୟବହାର କରୁଛନ୍ତି, ଆମ ସହିତ ମାନେ ଆମ ଶରୀରକୁ ଟଚ୍ ବି କରୁଛନ୍ତି, ଆମକୁ ଖରାପ କଥା ବି କହୁଛନ୍ତି, ତୁମକୁ ବାହା ହେବି, ତୁମକୁ ମୁଁ ଲଜ୍ ରଖିବି, ଏମିତି ସବୁ ବିଷୟ ଆମକୁ କହୁଛନ୍ତି। ସାର୍ ଏଇଟା ଦୀର୍ଘ 6 ହେଲାଣି ଚାଲିଲାଣି, ମୁଁ ହିଁ ଇନଚାର୍ଜରେ ମୋ ପିଲାମାନଙ୍କୁ ନେଇକି ଆସିଛି, ଆଉ ଯେତେବେଳେ ଆମେ ଦେଖିଲୁ ଯେ ଆମର ଡକ୍ଟର ଫେଜ ରେହମାନ ଆସିଲେ ପିଲାମାନଙ୍କୁ ହଗ୍ କରୁଛନ୍ତି, କିସ୍ କରୁଛନ୍ତି, ବଡ଼ ପିଲାମାନଙ୍କୁ ଆମେ ଟିକେ କହିଲୁ ଯେ ତୁମେ ବଡ଼ ହେଲଣି, ତାଙ୍କୁ ଟିକେ ଦୂରେଇ ରୁହ, ଏ କଥାଟା କେମିତି କ'ଣ ଅଫିସକୁ କାନକୁ ପଳାଇଲା। ତାପରେ ଏଇଟା ଯେମିତି ପଳାଇଲା ପରେ ସେମାନେ 2 ଷ୍ଟାଫ୍କୁ ପଠାଇଲେ, ପଠାଇଲା ପରେ ପିଲାମାନଙ୍କୁ ଶିଖାଶିଖି କରିକି ସେମାନେ ମୋ ନାଁରେ ମାନେ ମୋ ଏଗ୍ନେଷ୍ଟରେ ଏଲିଗେସନ୍ ଆଣିକି ମୋତେ ରେପ୍ କେସ୍ରେ ପକାଇବା ପାଇଁ ଗୋଟେ ଯୋଜନା ଗୋଟେ ଚକ୍ରାନ୍ତ କଲେ। ଆମେ ଯେବେ ଜାଣିଲୁ ସାଙ୍ଗେ ସାଙ୍ଗେ CWC ମେମ୍ବର୍ସ ଆଉ ମୁଁ ନିଜେ ଆସିକି ଆମେ ଭିଜିଟ୍ କରିଥିଲୁ, ତାପରେ ସାଙ୍ଗେ ତା ପରଦିନ ସାଙ୍ଗେ ସାଙ୍ଗେ ଗୋଟେ ସୋକଜ ନୋଟିସ୍ ତାଙ୍କର ଚେୟାରମ୍ୟାନ୍ଙ୍କୁ କରାଯାଇଛି। ତାପରେ ପୁଣି କାଲି ମଧ୍ୟ ରାତିରେ ଆମେ ଗୋଟେ FIR ସଦର ଥାନାରେ ଦେଇଛୁ, ଇଲିଗାଲ କନଫାଇନମେଣ୍ଟ ଅଫ୍ ଚିଲଡ୍ରେନ୍। ଆ ପୂର୍ବରୁ ବି ଆମେ ବନ୍ଦ କରିଥିଲୁ ଯେଉଁଠି ଆମର ଭଡ଼ାଘର ଚାଲିଥିଲା। ଗଜପତି ଜିଲ୍ଲା ମୋହନା ହେଲ୍ଟପ୍ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଯୁକ୍ତ 3 ଛାତ୍ରଛାତ୍ରୀମାନେ ତଳ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଏଡ୍ସ ରୋଗର ନିରାକରଣ ଓ ପ୍ରତିକାର ଉପରେ ସ୍ଲୋଗାନ ଦେଇ ସଚେତନତା କରାଇଥିଲେ। ଏହାପରେ କଲେଜ ପରିସରରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା, ଏଥିରେ ଛାତ୍ରଛାତ୍ରୀଙ୍କ ସମେତ ବିଦ୍ୟାଳୟର ଅଧ୍ୟାପକମାନେ ମଧ୍ୟ ସହଯୋଗ କରିଥିଲେ। ଆଜି ବିଶ୍ୱର ଏଡ୍ସ ଦିବସ December 1, ଏହା ଆମେ ମୋହନା ହିଲ୍ଟପ୍ ଡିଗ୍ରୀ କଲେଜ ଥ୍ରୋରୁ ପାଳନ କରିଅଛୁ। ଆମେ ଏଇଠୁ ସମସ୍ତ ପିଲା ମାନେ ଡିଗ୍ରୀ କଲେଜର ସମସ୍ତ ପିଲା ଯାଇକି ରାଲି କଲୁ, ସମାଜକୁ ଏଡ୍ସ ଦିବସରେ ସଚେତନତା କରିଅଛୁ। ଆଜି ବିଶ୍ୱ ଏଡ୍ସ ଦିବସ December 1 ସାରା ପୃଥିବୀରେ ପାଳନ କରାଯାଉଛି, ଏଡ୍ସର ସଚେତନ ଇଏ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ୟୁଥ୍ ରେଡ୍କ୍ରସ୍ ତରଫରୁ ଆମ ହିଲ୍ଟପ୍ ମହାବିଦ୍ୟାଳୟ ତରଫରୁ ଆମ
କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇକି ମୋହନାର ମୁଖ୍ୟ ସଡ଼କରେ ଏକ ରାଲି ଆୟୋଜନ କରାଯାଇଥିଲା ଏବଂ ଲୋକମାନଙ୍କୁ ସଚେତନଙ୍କ ବାର୍ତ୍ତା ପଠାଯାଇଥିଲା। ଆଜି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ସଭାପତିତ୍ୱରେ ଗଜପତି ଜିଲ୍ଲାର ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ଷଷ୍ଠ ସମାବର୍ତ୍ତନ ଉତ୍ସବ ବିଶ୍ୱବିଦ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସିଡ୍ନୀ ବିଶ୍ୱବିଦ୍ୟାଳୟର ଭାଇସ୍ ପ୍ରେସିଡେଣ୍ଟ ପ୍ରଫେସର ବର୍ନି ଗ୍ଲୋବର ରିସର୍ଚ୍ଚ ପ୍ରଫେସର ଡି ସ୍ୱିନି ପ୍ରମୁଖ ଯୋଗଦାନ ଦେଇଥିଲେ। ତେବେ ବିଶ୍ୱବିଦ୍ୟାଳୟର ଗ୍ରାମ ତରଙ୍ଗ ୟୁନିଟ୍କୁ ରାଜ୍ୟ ମିଶନ୍ ସ୍କିଲ୍ ଇଣ୍ଡିଆ ମେକ୍ ଇନ୍ ଇଣ୍ଡିଆ ଡିଜିଟାଲ ଇଣ୍ଡିଆ ଫାଇନାନ୍ସିଆଲ ଇନ୍କ୍ଲୁସନ୍ ସ୍ୱଚ୍ଛ ଭାରତ ଅଭିଯାନ କ୍ଷେତ୍ରରେ ସମ୍ପୂର୍ଣ୍ଣ କ୍ରିୟାଶାଳ ଯୋଗଦାନ ଉପରେ ମନ୍ତବ୍ୟ ମଧ୍ୟ ରଖିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଲଣ୍ଡା ଗାଁଠାରେ ବିଜେପି ତରଫରୁ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଜନପରାମର୍ଶ ପଦଯାତ୍ରାରେ ବିଜେପି କର୍ମୀମାନେ ଲଣ୍ଡାଗାଁ ପଞ୍ଚାୟତର ପ୍ରତି ଗ୍ରାମକୁ ଯାଇ ଘର ଘର ବୁଲି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଜନସାଧାରଣଙ୍କୁ ବୁଝାଇଥିଲେ। ଏ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ବାଲିଗୁଡ଼ା ମଣ୍ଡଳ ସଭାପତି ସୁରେନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରେ ଏବର୍ଷ ଖରିଫ ଧାନ କିଣା ଠିକ୍ ଭାବରେ ହୋଇପାରିନଥିବା ଦେଖିବାକୁ ମିଳିଛି। ଗତ 20 ତାରିଖରେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡ଼ୁ ମଣ୍ଡିକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ଆରମ୍ଭ ଦିନ ଧାନ କିଣା ହୋଇଥିଲା, କିନ୍ତୁ ପୁଣି କେତେ ମଣ୍ଡିରେ ଧାନ ପଡ଼ି ରହିଥିଲା। ଏଫ୍କ୍ୟୁ ମାନର ନ ରହିଲେ ସେହି ଧାନ ନିଆଯିବ ନାହିଁ ବୋଲି ମିଲର ମନା କରିଦେଇଥିଲେ। ମୋଟା ନୂଆପଡ଼ା ମଣ୍ଡିକୁ ଧାନ ନେଇ ଆସିଥିବା 28 ଜଣ ଚାଷୀଙ୍କୁ ପ୍ରାୟ 2874 ବସ୍ତା ଧାନ ପଡ଼ି ରହିଛି। ଖୋଲା ଆକାଶ ତଳେ ଧାନ ରଖି ଶୀତ ରାତିରେ ହଇରାଣ ହେଉଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ଧାନ ନ ଉଠାଇଲେ ବାଧ୍ୟ ହୋଇ ଛତିଶଗଡ଼ରେ ଧାନ ବିକ୍ରି କରିବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ସେ ଆଜି ସକାଳେ 5 ବଜାରୁ ଆଣୁଛେ, ଜଗି ଜଗି ଆମେ ହରିଆନ ହେଇଗଲୁ। 12 ବଜେ ମିଲର୍ସ ମାନେ ଆସିଲେ ଆଉ ଧାନକେ ଦେଖିଲେ ଧାନ ତ ସଫା ଅଛେ। କେତେ କଷ୍ଟରେ ଆମେ କିଷାନୀ ଲୋକ ଧାନକେ ମେହନତ କରି ଆଣିଛୁଁ। ସେମାନେ 2 କେଜି କାଟମୁ ବୋଲିକରି ସେମାନେ ଆମକେ ଦାବି କଲେ, ଆମେ ନେଇ ଦେଉ ବୋଲିକରି ଆମେ ଶେଷ ପାଖେ ଗଲୁ। ସେ ଶେଷ ଆଜ୍ଞା ଆମକେ କହିଲେ କି ମିଲର୍କେ ସାଙ୍ଗେ କଥାବାର୍ତ୍ତା କଲେ ଆଉ କାଲ୍କେ ଉଠାଇମୁ ବୋଲିକରି ସେ କହି। ମୁଇଁ ସକାଳୁ ଉଠିକରି ଟ୍ରାକ୍ଟର୍ଟି ଲୋଡ଼୍ କଲି ଆଜ୍ଞା, ଆଉ 105 ବସ୍ତା ଧାନ ଛେ। ଆଉ ମିଲର୍ସ ମାନେ ଆସିଲେ ଆଉ ପୁରା ଧାନକେ ଦେଖିଲେ ଆଉ କିଛି ନି କହିବେ ପଳେଇ ଗଲେ। ତାପରେ ସେମାନେ ଆଉ ନେଇ ଆସିନା, ଆମେ ପୁରା ରାତ ସାରା ଜଗିଛୁଁ ଏଇଟା ଥଣ୍ଡାରେ ପୁରା ବସିକରି। ଆଉ କାଲି ଏଇଟା ଆମେ ଶେଷ ପାଖେ ଯାଇଥିଲୁ ଯେ ସେ କହିଲା ଆଉ କାଲି ଉଠାଇ ପରେ ସେମାନେ ଯେ କେତେବେଳେ ଉଠାଇବେ କେନ୍ତା କରିବେ ଯେ ହଏ ଧାନକେ କେତେ ମେହନତ ଏଇଟା ଅମଲ କରୁଛୁ, ତାପରେ ଏଇଟା କେତେ ବିଗବାରେ ବି କେତେ କଷ୍ଟ ଆଜ୍ଞା ଦେଖୁଛନ୍ ଏଇଟା କାଣା ରାତି ସାରା ପୁରା ଜଗିଛୁଁ ଏଇଟା। ଆଜି ସ୍ଥାନୀୟ ତେଜସ୍ୱୀ ହୋଟେଲର ଆଦିବାସୀ ମହାସଂଘ ରାୟଗଡ଼ା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ସଂଘ ପକ୍ଷରୁ ଆସନ୍ତା 3/12/2018 ଦିନ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ପ୍ରଶାସନ ପାଖରେ ଜିଲ୍ଲା ଓ ଜିଲ୍ଲାବାସୀଙ୍କ ନିମନ୍ତେ ରଖାଯାଇଥିବା ଦାବିକୁ ଜିଲ୍ଲା ପ୍ରଶାସନ ଅଣଦେଖା କରିଥିବା ସଂଘ ଅଭିଯୋଗ କରିଛି। ସଂଘର ଦାବିଗୁଡ଼ିକ ହେଲା, ରାୟଗଡ଼ା ଜିଲ୍ଲାରେ ଭାରିଯାନ ଚଳାଚଳ ହେଉଛି, ତେଣୁ ସେ ଯାନମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବାଇପାସ୍ ରାସ୍ତା ନିର୍ମାଣ କରିବା, ବସ୍ତିବାସିନ୍ଦାକୁ ଜମିପଟା ପ୍ରଦାନ କରିବା, ଜେସ୍କୋ କବ୍ଜାରେ ଥିବା ଅକ୍ତିଆର ଜମିକୁ ସରକାରୀ ଖାତାକୁ ଫେରାଇ ଆଣିବା ଆଦି ଦାବି ନେଇ ଏହି ଆନ୍ଦୋଳନ ଆଗକୁ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆଜିକା ପ୍ରେସ୍ ମିଟ୍ ଥିଲା ଆଜି ବସନ୍ତ ଉଲ୍ଲେଖା ବିଜେପି ନେତା ହିସାବରେ ଏବଂ ଆବାହକ ଆଦିବାସୀ ମହାସଂଘର। ଆଉ ଆଜିର ପ୍ରେସ୍ ମିଟ୍ ଉଦ୍ଦେଶ୍ୟ ଥିଲା ଜିଲ୍ଲା ପ୍ରଶାସନ ନଜରକୁ ଆମର ନଗରର ଜନସାଧାରଣଙ୍କ ପାଇଁ ଯାହା ଯାହା ଅସୁବିଧା ଅଛି ତାକୁ ଆମେ ତଳ ଦିନରେ ଜିଲ୍ଲା ପ୍ରଶାସନ ନଜରକୁ ଲିଖିତ ଆକାର ଦେଇଥିଲୁ, ଆମେ ଦାବି ଜଣାଇଥିଲୁ ଏବଂ ସେ ଦାବି ଗୁଡ଼ାକ ପ୍ରତି ଜିଲ୍ଲା ପ୍ରଶାସନ ଥିଲେ ମାତ୍ର ଗୁରୁତ୍ୱ ଦେଇନାହାନ୍ତି କି କୌଣସି ପ୍ରକାର ଆଲୋଚନା ମଧ୍ୟ କରୁନାହାନ୍ତି। ଯାହାକି ଆମର ମୁଖ୍ୟ ଦାବି ଗୁଡ଼ାକ ଥିଲା ରାୟଗଡ଼ା ନଗର ପାଇଁ ବାଇପାସ୍ ରୋଡ଼ କରାଯାଉ। ବଲାଙ୍ଗୀର ଜିଲ୍ଲାର ଏହି ବର୍ଷ ଠିକ୍ରେ ବର୍ଷା ହୋଇନଥିବାରୁ ଚାଷୀମାନେ ବେଶ୍ କ୍ଷତିର ସମ୍ମୁଖୀନ ହୋଇଥିବା ବେଳେ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ସେ କ୍ରମରେ ଆଜି ଦେଓଗାଁ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରି କ୍ଷତିପୂରଣ ଦେବାକୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଭିଲେଜର୍ସ ଇଣ୍ଡିଆ ପାର୍ଟି ଓ ବିଭିନ୍ନ ଦଳୀୟ ନେତୃତ୍ୱର ଶତାଧିକ ଚାଷୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଓଗାଁ ବ୍ଲକର 6ଟି ପଞ୍ଚାୟତ ଦୁମରାପିଟା, ରାମଚନ୍ଦ୍ରପୁର, ବନ୍ଧପଡ଼ା, ଦୁମେରେଜୋର, ବଡ଼ବାହାଲ, ଦେଶଣ୍ଡର 80% ଫସଲ ବର୍ଷା କମ୍ ହେବାରୁ ପ୍ରଭାବିତ ହୋଇଛି। କୃଷକମାନେ ନିଜ କ୍ଷେତ୍ରରେ ଗାଈ ବଳଦ ଛାଡ଼ି ଦାଦନ ଖଟିବାକୁ ଯିବାକୁ ମନ ବଳିଲେଣି। ହେଲେ ବହୁଦିନ ପୂର୍ବରୁ ସରକାରୀ ଅଧିକାରୀମାନେ ଚାଷ ଜମିକୁ ଯାଇ ତଦାରଖ କରିଥିବା ସତ୍ତ୍ୱେ କିଛି ସୁଫଳ ମିଳିନାହିଁ। ସରକାର ଯଦି ତୁରନ୍ତ କିଛି ନ କରିବେ ତେବେ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି ଚାଷୀମାନେ। ଆମର 12 ନମ୍ବର ଜୁନ୍ ଆରେ ରାମଚନ୍ଦ୍ରପୁର ଆରେ ବନପଡ଼ା ଆରେ ସାର୍କେଲର ସମସ୍ତ ଚାଷୀମାନଙ୍କର ସମାଜସେବାରେ ଆମେ ଦାବିପତ୍ର ପୂରଣ ନେଇ ହେଲା ପରେ ଆରେ ଅଫିସ୍ ଆମେ ଦେଗା ତହସିଲ ଅଫିସ୍ ଘେରି କରି ସାରିଲା ପରେ ଆମେ ଆଜି ବଲାଙ୍ଗୀର କଲେକ୍ଟର ଅଫିସ୍କୁ ଆମେ ସମସ୍ତେ ଦାବିପତ୍ର ପୂରଣ ଦେବା ଲାଗି ଆସି ଆମେ
ଚେତାବନୀ ଦେଇଥିଲୁ ସରକାରଙ୍କୁ, ତହସିଲ ଅଫିସ ଘେର କରିଥିଲୁ ବିଗତ କିଛି ଦିନ ତଳେ ସମସ୍ତ ଜନସାଧାରଣ ଚାଷୀମାନଙ୍କେ ନେଇକିରି, ଆଉ ସେନେ ଆମେ କହିଥିଲୁ କି ଆମର ଦାବି ଯଦି 7 ଦିନ 10 ଦିନ ଭିତରେ ଯଦି ପୂରଣ ହୁଏ ନିଶ୍ଚିତ ଭାବରେ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେମୁ ଏବଂ ସେହି ଅଭିଯୋଗଟା ନିଶ୍ଚିତ ଭାବରେ ଆମେ ତାଙ୍କୁ ଜଣାମୁ ବୋଲିକିରି କହିଥିଲୁ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ ରହ।